नमस्कार भौणी, पवित्र बड़दिन अवसर रे आपण मानंकु हार्दिक शुभेच्छा एवं शुभकामना। भौणी, आज पवित्र बड़दिन। ଆଜିର ଦିନରେ ବେଥଲେହେମ୍ ଗ୍ରାମର ଗୋଟିଏ ଗୋଶାଳାରେ ମାତା ମେରିଙ୍କ କୋଳରେ ଜନ୍ମ ନେଇଥିଲେ ପ୍ରଭୁ ଯୀଶୁ। ସମାଜରୁ ଶୋଷଣ, ଅନ୍ୟାୟ, ଅତ୍ୟାଚାରକୁ ଲୋପ କରିବା ପାଇଁ ତାଙ୍କର ଆବିର୍ଭାବ ହୋଇଥିଲା। ଦୁଃଖ କଷ୍ଟ ଭୋଗୁଥିବା ଲୋକମାନଙ୍କୁ ଶାନ୍ତି, ସାନ୍ତ୍ୱନା, ସାହାଯ୍ୟ ପ୍ରଦାନ କରିବା ପାଇଁ ସେ ସବୁବେଳେ ଆଗେଇ ଆସୁଥିଲେ। ସମଗ୍ର ମାନବ ଜାତି ପ୍ରତି ତାଙ୍କ ମନରେ ରହିଥିଲା ଅସରନ୍ତି ଶ୍ରଦ୍ଧା ଆଉ ଭଲ ପାଇବା, ଯେଉଁଥିପାଇଁ ଆଜି ସେ ସମଗ୍ର ବିଶ୍ୱରେ ଚିରସ୍ମରଣୀୟ ଏବଂ ବନ୍ଦନୀୟ। ଆପଣ ଜାଣନ୍ତି, ଆଜି ପାଳନ କରାଯାଉଛି ଗୁଡ୍ ଗଭର୍ଣ୍ଣାନ୍ସ ଡେ ବା ସୁଶାସନ ଦିବସ। ଶାସନ ବ୍ୟବସ୍ଥାରେ ପାରଦର୍ଶିତା, ସତ୍ୟନିଷ୍ଠତା, ସହଭାଗିତା ଏବଂ ଉତ୍ତରଦାୟିତ୍ୱ ପ୍ରଭୃତିର ପ୍ରଚଳନ ଏବଂ ଉପସ୍ଥିତି ବିଷୟରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ, ଯାହାଫଳରେ ସମାଜରେ ଏକ ଉତ୍କୃଷ୍ଟ ଶାସନ ବ୍ୟବସ୍ଥାର ପ୍ରଚଳନ ହୋଇପାରିବ ଆଉ ଉଭୟ ଦେଶ ତଥା ଦେଶର ନାଗରିକ ଏହାର ସୁବିଧା ସୁଯୋଗ ପାଇପାରିବେ।
ଆଜି ଏହି ପରିପ୍ରେକ୍ଷୀରେ ଆମ କାର୍ଯ୍ୟକ୍ରମରେ ରଖିଛି ଗୋଟିଏ ଆଲୋଚନା। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୂସଂସ୍କାର ଆୟୁକ୍ତ ସଞ୍ଜିତା ଦାସ। ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର। ଗୁଡ୍ ଗଭର୍ଣ୍ଣାନ୍ସ ଡେ ବା ସୁଶାସନ ଦିବସ, ଏ ସମ୍ପର୍କରେ ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିଛି। ଆମକୁ ଏ ବିଷୟରେ ଟିକେ ବିସ୍ତୃତ ଭାବରେ ଧାରଣା ଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ସୁଶାସନ ବା ସୁଶାସକ ଅର୍ଥ ପବିତ୍ର ଅଥର୍ବବେଦର ପ୍ରଥମ ମଣ୍ଡଳରେ ଶାସକ କିପରି ହେବା ଉଚିତ ତା ଉଲ୍ଲେଖ କରାଯାଇଛି। ସୁଶାସନ ବା ପ୍ରଜାରକ୍ଷଣ ପ୍ରତ୍ୟେକ ରାଜା ବା ଶାସକଙ୍କର ମୌଳିକ କର୍ତ୍ତବ୍ୟ ତଥା ଉତ୍ତରଦାୟିତ୍ୱ ଅଟେ। ଶାସକ ଓ ଶାସିତମାନଙ୍କ ମଧ୍ୟରେ ଭୟଶୂନ୍ୟ ବାତାବରଣ ସୃଷ୍ଟି କରିବା, ଦୁର୍ଜନଙ୍କୁ ଦଣ୍ଡିତ ତଥା ଆବଶ୍ୟକ ତଳେ ସଂହାର କରିବା ତଥା ପ୍ରଜାମାନଙ୍କର ସାମାଜିକ, ଶୈକ୍ଷିକ, ବୌଦ୍ଧିକ ତଥା ରାଷ୍ଟ୍ରୀୟ ଚରିତ୍ର ଗଠନରେ ପ୍ରଯତ୍ନଶୀଳ ହେବା, ସୁଶାସକର ଏଇଟା ହେଉଛି କର୍ତ୍ତବ୍ୟ ବା ସୁଶାସନ କହିଲେ ଆମେ ଏହାକୁ ବୁଝେଇଥାଉ। ତେଣୁ ବେଦଭୂମି ଦେବଭୂମି ଭାରତବର୍ଷରେ ସୁଶାସନ କହିଲେ ତତ୍କ୍ଷଣାତ୍ ଆମର ମନକୁ ଆସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ବିଷୟରେ। ସିଏ ହେଉଛନ୍ତି ପ୍ରଜାବତ୍ସଳ ଏବଂ ଗ୍ରାମରାଜ୍ୟର ଚିତ୍ର ଚିତ୍ତପଟ୍ଟଳରେ ଆମର ସାଙ୍ଗେ ସାଙ୍ଗେ ଉଦ୍ଭାସିତ ହୁଏ। ବାଲ୍ମୀକି ରାମାୟଣରେ ରାମଙ୍କର ଚରିତ୍ର ଚିତ୍ରଣରେ ମହର୍ଷି ବାଲ୍ମୀକି ଲେଖିଛନ୍ତି, ରାମ ମୂର୍ତ୍ତି ମନ୍ତଃ ଧର୍ମ। ଏଠି ଧର୍ମ ମାନେ ରିଲିଜନକୁ ସେ ରେଫର କରୁନାହାନ୍ତି, ଏଠି ଧର୍ମ ମାନେ ସେ କହୁଛନ୍ତି ରାମଚନ୍ଦ୍ରଙ୍କର ଜୀବନଚର୍ଯ୍ୟାର ଶୈଳୀ, ସେଇଟା ଦେଖିବା କଥା। ତେଣୁ ଶାସକ କେମିତି ହେବ ଏବଂ ଶାସିତ ସେ ଅନୁସାରେ କିପରି ତାକୁ ଅନୁକରଣ କରିବ ସେଇଟା ହିଁ ଆମେ ରାମଚନ୍ଦ୍ରଙ୍କ ବିଷୟରେ ଜାଣିଥାଉ। ଶାସନ ଅର୍ଥାତ୍ ଆମେ ବୁଝୁଛୁ କ'ଣ, ଶାସନ ମାନେ ଅନୁଶାସନରେ ରହିବା। ତେବେ ଯଦି ଜଣଙ୍କର ଶାସନରେ କିପରି ଆଉ ଜଣେ ଲୋକ ଅନୁଶାସିତ ହେବ, ତେଣୁ ଯଦି ଶାସକ ସ୍ୱୟଂ ଅନୁଶାସିତ ତେବେ ସେ ସଫଳ ଶାସକ ହୋଇପାରିବ। ଆଜ୍ଞା, ଅର୍ଥାତ୍ ନିଜ ଉପରେ ବିଜୟ ଲାଭ କରିଥିବ। ସେଇ ଅର୍ଥରେ ଆମେ ଦେଖିବା ବାସ୍ତବିକ କ୍ଷେତ୍ରରେ ଶବ୍ଦ ଅପେକ୍ଷା ଆଚରଣଟା ମଣିଷକୁ ବେଶୀ ପ୍ରଭାବିତ କରିଥାଏ। ନିଶ୍ଚିତ, ଯଥା ରାଜା ତଥା ପ୍ରଜା। ତେଣୁ ଉପର ପାହାଚରୁ ଯେତେବେଳେ ଆମେ ଝାଡ଼ୁ କରୁଛେ ତଳ ପାହାଚ ପର୍ଯ୍ୟନ୍ତ ଆରାମରେ ସଫା ହୋଇଯାଏ। ଯଦି ଆମେ ଓଲଟା ୱେରେ ତାକୁ ଆମେ ସଫା କରିବା ତଳୁ ଉପରକୁ, ତାହେଲେ ପ୍ରତ୍ୟେକ ପାହାଚକୁ ଆମେ ସଫା କରିପାରିବା ନାହିଁ। ତେଣୁ ରାଜାର ଏବଂ ପ୍ରଜାର ସମ୍ପର୍କ ହେଲା ସେଇଟା, ଉପରୁ କେମିତି ପାଣିଟା ଆସୁଛି ସେଟା ତଳେ କେମିତି ପର୍କୁଲେଟ୍ କରୁଛି, ସେଇଟା ହେଉଛି ଶାସନ ବା ଶାସକ ମଧ୍ୟରେ ସମ୍ପର୍କ। ମୋତେ ଯଦି ବ୍ୟକ୍ତିଗତ ସ୍ତରରେ ପଚାରିବେ, ମୋର ମନେ ପଡ଼ୁଛି ଜଣେ କ୍ରାନ୍ତିକବି କୁମାର ମହାନ୍ତି, ତାଙ୍କର ଗୋଟେ ଛୋଟ ଷ୍ଟାଞ୍ଜା ସେ ଲେଖିଥିଲେ, ମୁଁ ଚାହୁଁଛି ଏପରି ଦୁନିଆ ଯେଉଁ ଦୁନିଆରେ ଆତ୍ମା ହେବ ମଣିଷ ପଣିଆ, ମଣିଷ ମଣିବ ଯହିଁ ଅପରକୁ ଆପଣା ଭଳିଆ, ରକ୍ତ ନୁହେଁ ରୁଚି ଯହିଁ ସମ୍ପର୍କର ହେବ ମୂଳଦୁଆ। ମୋର ଆପଣ ବ୍ଲଡ୍ ରିଲେସନ୍ ବା ସେଇ ହିସାବରେ ମୁଁ ଆପଣଙ୍କ ସହିତ ସମ୍ପର୍କ କରିପାରିବିନି, ଲାଇକ୍ ମାଇଣ୍ଡେଡ଼ନେସ୍ ବା ଯାହାକୁ ଆମେ କହୁ ମେଣ୍ଟାଲ୍ ୱେଭ୍ ଲେନ୍ଥ, ଯଦି ସେଇଟା ରହିଲା ତାହେଲେ ସେଇଟା ହବ ଫାଉଣ୍ଡେସନ୍ ଫର୍ ଏଭ୍ରି ରିଲେସନ୍ସିପ୍। ତାହେଲେ ଏଇ ରିଲେସନ୍ସିପ୍ଟାକୁ ଆମକୁ ଯେତେବେଳେ ତିଆରି କରିବାକୁ ହବ, ଆମକୁ ବୁଝିବାକୁ ପଡ଼ିବ ଆପଣଙ୍କର, ମୁଁ ଯଦି ଶାସକ ମୋ ପାଖରେ ଯିଏ ଶାସିତ ହବ ତାର ମିନିମମ୍ ରିକ୍ୱାୟାରମେଣ୍ଟସ୍ କ'ଣ, କ'ଣ ହେଲେ ୱେର୍ ଆଇ କ୍ୟାନ୍ ଲିଡ୍ ଆଣ୍ଡ ୟୁ କ୍ୟାନ୍ ଫଲୋ। ତେଣୁ ମନୁଷ୍ୟତା ବା ମହାଭାରତରେ ଯେଉଁ କୁହାହେଲା ଆତ୍ମନଃ ପ୍ରତିକୂଳାନି ପରେସାଙ୍ଗ ନ ସମାଚରେତ୍, ଏହାର ଅର୍ଥ ଯାହା ନିଜ ପାଇଁ ପ୍ରତିକୂଳ ନୁହଁ ବା ଉତ୍ତମ ନୁହଁ ତାହା ଆମେ ଅନ୍ୟ ପାଇଁ ପ୍ରଦର୍ଶନ କରିବା ଆଦୌ ସୃହଣୀୟ ନୁହଁ। ଏଣୁ ମଣିଷ ଯେବେ ମଣିଷ ଅପରକୁ ଆପଣା ଭଳିଆ ଭାବିବ ସେଇଠି ହେବ ଏକ ସୁଶାସିତ ଦୁନିଆ। ଆପଣ ତ ଜଣେ ପ୍ରଶାସନିକ ଅଧିକାରୀ, ସୁଶାସନର ଆବଶ୍ୟକତା ସମ୍ପର୍କରେ ଆପଣଙ୍କଠାରୁ ଆଉ କିଏ ବା ଭଲରେ ବୁଝେଇ କହିପାରିବ, ତେଣୁ ଆପଣଙ୍କଠାରୁ ସେହି ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ ଯେ ଗୋଟିଏ ଗଣତାନ୍ତ୍ରିକ ସମାଜରେ ସୁଶାସନର ଗୁରୁତ୍ୱ କ'ଣ କେମିତି ରହିଛି? ଦେଖନ୍ତୁ, ଡେମୋକ୍ରାଟିକ୍ ସୋସାଇଟି ବା ଗଣତନ୍ତ୍ରରେ ଜଣ ନୁହେଁ, ଗଣ ହେଲା ମହତ୍ତ୍ୱପୂର୍ଣ୍ଣ। ଜନମଙ୍ଗଳ ରାଜ୍ୟର ପ୍ରଶାସନ ହେଲା ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଯିଏ ରହେ ତଳକୁ, ଏଇ ନ୍ୟାୟରେ ଆମକୁ ଚାଲିବାକୁ ହେବ। ତେଣୁ ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ୍, ଏଇଟା ଆମର ମୂଳମନ୍ତ୍ର ହେବା ଦରକାର। ତେବେ ମୂଳମନ୍ତ୍ର ଆମେ ଯେତେବେଳେ ଗଣକୁ ନେବା ସାଙ୍ଗରେ ସେଥିପାଇଁ ଦଣ୍ଡନୀତିକୁ ମଧ୍ୟ ଆପଣାଇବାକୁ ପଡ଼ିବ, ନହେଲେ ଆମେ କଣ୍ଟ୍ରୋଲ କରିପାରିବାନି। ତେଣୁ ଦଣ୍ଡନୀତିକୁ ଯେତେବେଳେ ଆମେ ଆପଣଉଛୁ ଆମେ ସେତେବେଳେ ଦେଖିବା ଦଣ୍ଡନୀତିଟା ହେଉଛି ଗୋଟେ ସତର୍କ ପ୍ରହରୀ। ତେଣୁ ଏଇଟା ଯେତେବେଳେ ସତର୍କ ପ୍ରହରୀ ପରି କାମ କରେ ତେବେ ଦଣ୍ଡର ଆଭିମୁଖ୍ୟ ମଧ୍ୟ ରହିବା ଦରକାର। ଏ ନୁହେଁ କି ଜଣକୁ
ଦଣ୍ଡ ଦେଇକି ଲହୁଲୁହାଣ କରିଦେବା ସେଇଟା ଦଣ୍ଡ ନୁହଁ ଆଜ୍ଞା, ତା ଭିତରେ ହିଂସ୍ରତା ବର୍ବରତା ଆସିଯିବ। ତେଣୁ ଦଣ୍ଡ ଦେବାର ବିଚାରରେ ବି ଡୁଜ୍ ଆଣ୍ଡ ଡୋଣ୍ଟସ୍ ରହିବା ଦରକାର, ବା ବିଧି ଓ ନିଷେଧ ଭିତରେ ତାରତମ୍ୟ ରହିବାର ସଚେତନତା। ଆଜ୍ଞା, ଯେତେବେଳେ ଆମେ ସେଇଟା ଜାଣିଦେବା ଆମେ ଜାଣିପାରିବା ଆମେ କେତେ ଯିବା କେତେ ଯିବାନି, ଯାହାକୁ ଆମେ ଇଂଲିଶରେ କହେ ଚେକ୍ ଆଣ୍ଡ ବାଲାନ୍ସ। ଏବଂ ଯେଉଁଟା ସାଇକୋଲୋଜିରେ ଆମର ଗୋଟେ ଥିଓରି ଅଛି, କ୍ୟାରୋଟ୍ ଆଣ୍ଡ ଷ୍ଟିକ୍ ପଲିସି, ଆପଣ ଲୋକଙ୍କୁ ଦଣ୍ଡ ଦିଅନ୍ତୁ ବଟ୍ ନଟ୍ ଆଟ୍ ଦି କଷ୍ଟ ଅଫ୍ ଦି ହ୍ୟୁମାନ୍ ଭାଲ୍ୟୁଜ୍। ଏଇଟା ଯେତେବେଳେ ଆସିବ ଗଣତନ୍ତ୍ରରେ ଏଇ ଯେଉଁ ସୁଶାସନ ଆପଣ ଭଲ ଭାବରେ ପ୍ରତିଷ୍ଠିତ କରିପାରିବେ। ଆପଣ ଦେଖନ୍ତୁ ଗୋଟେ ଛୋଟ ଏକ୍ସାମ୍ପଲ୍, ଆପଣ ଯୌଥ ପରିବାରକୁ ନିଅନ୍ତୁ, ଗୋଟେ ଜଏଣ୍ଟ ଫ୍ୟାମିଲିରେ ମା ଖୁଡ଼ି ମାଉସୀ ଏଇ ଲୋକମାନେ ଯେତେବେଳେ ରହନ୍ତି, ମୋର ନିଡ୍ ଏତିକି ସେଇଟା ମଦର୍ଟା ଦେଖେ। ତେଣୁ ଘର ଭିତରେ ପ୍ରତ୍ୟେକ ମଦର୍ ଗୋଟେ ଗୋଟେ ସୁଶାସକ, ଏବଂ ସେଇ ହିସାବରେ ପିଲାଙ୍କୁ ସେମାନେ ବଢ଼େଇଥାନ୍ତି। ତେଣୁ ଆପଣ ତାକୁ ଯେତେବେଳେ ବ୍ରଡ୍ ସ୍ପିୟରରେ ନେବେ, ତେଣୁ ଏଇଟା ଗଣତନ୍ତ୍ରର ଗୋଟେ ମଧ୍ୟ ପାର୍ଶ୍ୱ। ତେବେ ସୁଶାସନର ପ୍ରଚଳନ ପାଇଁ ମାନେ ସମାଜରେ ରାଜ୍ୟରେ ଦେଶରେ କେମିତି ସୁଶାସନ ବଜାୟ ରହିପାରିବ, ସେଥିପାଇଁ କ'ଣ ସବୁ କରିବାର ଆବଶ୍ୟକତା ରହିଛି ବୋଲି ଆପଣ କହିବେ? ଦେଖନ୍ତୁ, ସୁଶାସନ ପ୍ରଚଳନ ରାତାରାତି ହୋଇପାରିବନି। ସମାଜରେ ବିଭିନ୍ନ ଶ୍ରେଣୀ ତଥା ସ୍ତର ରହିଛି, ସବୁ ଶ୍ରେଣୀ ଓ ସ୍ତରର ସଫଳତା ଲାଗି ପ୍ରତ୍ୟେକ ନାଗରିକର ନୈତିକ ମୂଲ୍ୟବୋଧ ରହିବା ଦରକାର। ଏହି ନୈତିକତା ଶିକ୍ଷା ଆମକୁ କାହାଠାରୁ ମିଳିଥାଏ? ପ୍ରତ୍ୟେକ ପରିବାରର ମା, ଯେମିତି ମୁଁ ଆଗରୁ ଆଉ ଟିକେ ଆଗରୁ କହିଲି ଆପଣଙ୍କୁ, ପ୍ରତ୍ୟେକ ପରିବାରରେ ମା ମାନେ ହେଲେ ଗୋଟେ ଗୋଟେ ଶାସକ। ଶିକ୍ଷା, ନମ୍ରତା, ନୈତିକତା, ସଂସ୍କାର ପିଲାମାନେ ପରିବାରରୁ ପାଇଥାନ୍ତି। ସେଥିପାଇଁ କୁହାଯାଏ ହୋମ୍ ଇଜ୍ ଦି କ୍ରାଡଲ୍ ଅଫ୍ ଲର୍ଣ୍ଣିଂ। ଆମେ ଯଦି ଏଇଟାକୁ ଅଣଦେଖା କରିଦେବା, ତାହେଲେ ଶାସକ ଓ ଶାସନ ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ଉପନୀତ ହୋଇଯିବାର ସମ୍ଭାବନା ଅନେକ ବେଶୀ। କାହିଁକି ଆବଶ୍ୟକତାର କେତିକି ଆମେ ଯିବା, ଯେଉଁଟାକି ଔଚିତ୍ୟ ଅନୌଚିତ୍ୟ ପରୀକ୍ଷା ସାପେକ୍ଷ, ଅନ୍ୟଥା ଘରେ ଘରେ ଆପଣଙ୍କର ପ୍ରୋବ୍ଲେମ୍ ସୃଷ୍ଟି ହେବ, ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ଯେଉଁଟା ଚେକ୍ ଆଉ ବାଲାନ୍ସ, କେତିକି ଯିବି କେତିକି ଯିବିନି, ଏଇଟା ଯଦି ରହିଲା, ତାହେଲେ ନିଶ୍ଚିନ୍ତ ଭାବରେ ସୁଶାସନ ବଜାୟ ଆରାମସେ ଆମେ ରଖିପାରିବୁ, ଏବଂ ଗୋଟେ ସୁଶାସକଟା ଗୋଟେ ସୁଶାସକରେ ପରିଗଣିତ ହୋଇପାରିବ। ଆଜ୍ଞା, ତେବେ ଜଣେ ଜଣେ ସଚେତନ ନାଗରିକ ଭାବରେ ସୁଶାସନର ପ୍ରଚଳନ ମାନେ ଆମ ସମାଜରେ ଯେ ସୁଶାସନ ଚାଲିଛି, ଆମେ ଗୋଟିଏ ସୁଶାସିତ ସମାଜ ଭିତରେ ଅଛୁ, ଏହାକୁ ସୁନିଶ୍ଚିତ କରିବା ଦିଗରେ ଆମର କ'ଣ ବ୍ୟକ୍ତିଗତ ଦାୟିତ୍ୱ ରହିଛି ବୋଲି ଆପଣ କହିବେ? ଜଣେ ଉତ୍ତମ ପ୍ରଶାସକର ମୂଳମନ୍ତ୍ର ହେଲା ଶୃଙ୍ଖଳା। ଯିଏ ଯେତେ ଶୃଙ୍ଖଳିତ ସେ ସେତେ ସଫଳ, କାରଣ କାର୍ଯ୍ୟ କରିବା ଓ କାର୍ଯ୍ୟ କରାଇବାର କଳା ଉତ୍ତମ ଓ ସଫଳ ପ୍ରଶାସକର ଅନ୍ୟତମ ଉଜ୍ଜ୍ୱଳ ବିଭବ। ତେଣୁ ଲିଭ୍ ଆଣ୍ଡ ଲେଟ୍ ଲିଭ୍, ଏଇ ଏଥିକ୍ସକୁ ଆପଣ ବିଚାର କରନ୍ତୁ, ଯେଉଁଥିରେ ଉଭୟ ଶାସକ ଓ ଶାସିତ ବର୍ଗ ନିଜ ନିଜ ଜୀବନଧାରା ଉପରେ ନିୟନ୍ତ୍ରଣ ରଖିପାରିବେ, ଯାହାକି ସୁଶାସନକୁ ଆହୁରି ଦୃଢ଼ୀଭୂତ କରିପାରିବ। ବ୍ରିଟିଶ ଫିଲୋସଫର ବର୍ଟ୍ରାଣ୍ଡ ରସେଲ୍, ତାଙ୍କର ଗୋଟେ ବହି ଥିଲା ପାୱାର, ସେଟା ମୋତେ ବହୁ ପରିମାଣରେ ଇନ୍ଫ୍ଲୁଏନ୍ସ କରିଛି, ଏବଂ ମୋର ଡେଲି ଜୀବନରେ ମୁଁ ତାକୁ ମଧ୍ୟ ଦେଖୁଛି। ସେ ପାୱାରରେ ସେ ଲେଖିଛନ୍ତି ତିନିଟା ପାୱାର, ମନି ପାୱାର, ମସଲ ପାୱାର, ମୋରାଲ ପାୱାର। ଏବଂ ଏ ତିନିଟା ପାୱାରକୁ ସେ ଯେତେବେଳେ କମ୍ପାରିଜନ୍ କରିଛନ୍ତି, ସବୁବେଳେ ମୋରାଲ ପାୱାରଟା ହେଉଛି ପ୍ଲେଜ୍ ଏ ଭେରି ଡମିନାଣ୍ଟ ରୋଲ୍। ଆପଣଙ୍କ ପାଖରେ ପଇସା ଥାଇପାରେ, ଆପଣଙ୍କ ପାଖରେ ମସଲ ଥାଇପାରେ, ବା ଯେଉଁଟାକୁ କହନ୍ତି ଶାରୀରିକ କ୍ଷମତା, ବାହୁବଳ, କିନ୍ତୁ ଆପଣଙ୍କ ପାଖରେ ଯଦି ମୋରାଲିଟି ନାହିଁ, ନୈତିକତା ନାହିଁ, ବିନା ନୈତିକତାରେ କୌଣସି ଜିନିଷ ସଫଳ କେବେ ହେଇନି। କାହିଁକିନା ଏଇଟା ହେଉଛି ପର୍ମାନେଣ୍ଟ ଆସେଟ୍, ସମାଜର ଗୋଟେ ପଜିଟିଭ ଆସ୍ପେକ୍ଟ, ପଜିଟିଭ ଦିଗ। ତେଣୁ ଏଇଟା ଯେଉଁଠି ରହିଛି, ଯଦି ମୋରାଲ ଟିଚିଂସ ଆମକୁ ଦିଆଯାଉଛି, ଯେମିତି ଆଗରୁ ଗୁରୁକୁଳରେ ଦିଆଯାଉଥିଲା ଏବଂ ଘରେ ବାପା ମା ମାନେ ଦଉଥିଲେ, ଏଇଟା ଯଦି ସବୁବେଳ ପାଇଁ ଏଇଟାକୁ ଆମେ ବଳବତ୍ତର ରଖିବା, ଆଗକୁ ଏଇଟା ଗୋଟେ ଭଲ ସମାଜ ଗଠନ କରିବାରେ ସାହାଯ୍ୟ କରିବ, ତଥା ଯିଏ ଶାସକ ତାକୁ ମଧ୍ୟ ଆମେ ଆସେଟ୍ ହେଇପାରିବା, ଲାଇବିଲିଟି ନୁହଁ। ଆଜ୍ଞା, ଏଇ ତ କହିଲେ ଆପଣ ଯେଉଁ ନୈତିକତା ବିଷୟରେ କହିଲେ, କିନ୍ତୁ ଆମେ ଆଜିକାଲି ଦେଖୁଛୁ ଆମ ସମାଜରେ ବା ଆମର ବ୍ୟକ୍ତିଗତ ଜୀବନରେ ନୈତିକତାଟା ଅନେକ ଅଂଶରେ କମିଗଲା ପରି ସାଧାରଣତଃ ଆଲୋଚନା ହେଉଛି। ସେହିପରି ଗୋଟେ ପରିସ୍ଥିତିରେ ଆମର ଯେଉଁ ବ୍ୟକ୍ତିଗତ ଦାୟିତ୍ୱ ରହିଛି ସୁଶାସନ ପାଇଁ, ସେଇଟା କେମିତି ବଳବତ୍ତର ରହିପାରିବ ବୋଲି ଆପଣ କହିବେ? ଦେଖନ୍ତୁ, ଆମ ବେଳରେ ଗୋଟେ ଜେନେରେସନ ଅଲଗା ଥିଲା, ଆଜିକାଲି ଯୁବପିଢ଼ିର ଜେନେରେସନ ପୁରା ଅଲଗା, ଆଣ୍ଡ ଦି ଗ୍ୟାପ୍ ଇଜ୍ ଟ୍ରାଜିକାଲି ୱାଇଡ୍। ବର୍ତ୍ତମାନର ଯୁବପିଢ଼ିଟା ମେଟେରିଆଲ ଅବଜେକ୍ଟ ଉପରେ ଯେତିକି କନ୍ସେନ୍ଟ୍ରେଟ୍ କରୁଛନ୍ତି, ବସ୍ତୁବାଦୀ ହେଉଛନ୍ତି, ଆମ ବେଳେ ମୋରାଲିଟି ଉପରେ ଆମକୁ ସେତିକି ଭାବରେ ଶିକ୍ଷା ଦିଆଯାଉଥିଲା। ଆମ ପାଇଁ ମୋରାଲ ପାୱାରଟା ବେଶୀ ଥିଲା, ଯେଉଁଟାକି ତାଙ୍କ ପାଇଁ ଏଇନେ ମେଟେରିଆଲ ପାୱାରଟା ବେଶୀ। ତେଣୁ ମୋରାଲ ପାୱାରଟା ସବୁବେଳେ ଆମକୁ ଶିକ୍ଷା ଦେଇଥାଏ,
କିନ୍ତୁ ମେଟେରିଆଲ ପାୱାରଟା ଆମକୁ ଅଶିକ୍ଷା ଦେଇଥାଏ, କାହିଁକିନା ଆମେ ମଣିଷ ଜନ୍ମ ପାଇଛୁ, ଆମର ଗୋଡ଼ଟା ପାଦଟା ସବୁବେଳେ ଭୂମି ଉପରେ ରହିବା ଦରକାର। ଭୂମି ଉପରେ ଆପଣଙ୍କ ପାଦ ଯେତିକି ରହିବ ଆପଣ ସେତିକି ଭାବରେ ଷ୍ଟ୍ରଙ୍ଗ ହେବେ। ତେଣୁ ଗୁଡ୍ ଗଭର୍ଣ୍ଣାନ୍ସ କହିଲେ ବସୁଧୈବ କୁଟୁମ୍ବକମ୍ କେବଳ ଆମ ଭାବନାରେ ନୁହଁ, ଏହାର କ୍ରିୟାନ୍ୱୟନ ବାସ୍ତବିକ ଧରାତଳର ଶାସକ ଓ ଶାସିତ ବର୍ଗଙ୍କ ପାଇଁ ଏକ ଗୋଟେ ଗୋଟେ ଆହ୍ୱାନ। ତେଣୁ ବସୁଧୈବ ପୁରା ବସୁଧା ପୃଥିବୀରେ ସମସ୍ତେ ହେଉଛନ୍ତି ମୋର କୁଟୁମ୍ବ, ସେଇଟା ଆପଣଙ୍କର ଭାବନାରେ ଆସିପାରେ, କିନ୍ତୁ ଭାବନା ଏବଂ କାର୍ଯ୍ୟ ଏମାନେ ଯଦି ସମାନ୍ତରଳ ରେଖାରେ ନ ଚାଲିବେ ତାହେଲେ ସେଥିରେ ଅନ୍ତରରେ ସୃଷ୍ଟି ହୋଇପାରିବ। ଆଜ୍ଞା, ତେଣୁ ଯେତେବେଳେ ଭାବନା ଏବଂ କାର୍ଯ୍ୟ ଏକାଠି ଯିବ ତାହେଲେ ତାହାର ଗୋଟିଏ ଗୋଟିଏ ଧାରା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସୂଚନା, ପ୍ରଯୁକ୍ତି ବିଦ୍ୟା, ଆଇନ ଶୃଙ୍ଖଳା, ନାରୀ ସୁରକ୍ଷା ଏବଂ ସୁରକ୍ଷିତ ଜନଜୀବନ, ପରିବେଶ ସୁରକ୍ଷା, ସନ୍ତୁଳିତ ଅର୍ଥନୀତି, ନିଷ୍କଳଙ୍କ ରାଜନୀତି ଏବଂ ପ୍ରଧାନତଃ ଗୋଟେ ନ୍ୟାସନାଲ କ୍ୟାରେକ୍ଟର ଯେଉଁଥିରେ କି ନୀତି ଓ ନୈତିକତା ଭିତରେ କିଛି ବ୍ୟବଧାନ ନଥିବ ସେହିପରି ସମାଜଟି ସୃଷ୍ଟି ହୋଇପାରିବ। ତେଣୁ ଆମେ ଯଦି ଏଇ ସମସ୍ତ ଜିନିଷକୁ ଏକାଠି ସମାବିଷ୍ଟ କରିବା ଆମେ ଦେଖିବା ଆଗାମୀ ପିଢ଼ି ପାଇଁ ଏଇଟା ଦିଶା ଆଉ ଦଶାର ନିର୍ଦ୍ଧାରଣରେ ସାହାଯ୍ୟ କରିବ। ତେବେ ଦେଖନ୍ତୁ, ଆମେ ଯାହା କଥା ହେଲେ ଯେ ଏଇ କ୍ଷେତ୍ରରେ ଅନେକ ଅନ୍ତରାୟ ଆସିପାରେ, ବିସଙ୍ଗତି ଦେଖାଦେଇପାରେ, ବିଶେଷ କରି ଆପଣ କ'ଣ ଅନୁଭବ କରୁଛନ୍ତି ସୁଶାସନ କ୍ଷେତ୍ରରେ ମୁଖ୍ୟ ଅନ୍ତରାୟ ବା ବାଧାବିଘ୍ନ ଗୁଡ଼ିକ କ'ଣ? ଦେଖନ୍ତୁ, ନୀତି ଆଉ ନିୟତ ଯଦି ଆପଣଙ୍କର ଠିକ୍ ରହିଲା, କୋଉ ମାଧ୍ୟମ ଦରକାର ନାହିଁ, ୱାର୍କ ଇନ୍ ସାଇଲେନ୍ସ ସକ୍ସେସ୍ ୱିଲ୍ ବ୍ଲୋ ଦି ଟ୍ରମ୍ପେଟ୍। ତାର ଅର୍ଥ ଆପଣ କାମ କରି ଚାଲନ୍ତୁ, ଆପଣଙ୍କର କାର୍ଯ୍ୟପନ୍ଥାଟା ଅଟୋମେଟିକ୍ ସମସ୍ତଙ୍କୁ ଟଚ୍ କରିବ, କାହିଁକିନା ଆମେ ଏମିତି ଗୋଟେ ଜିନିଷ କରିବା ଯେଉଁଟାକି ସମାଜର ଯିଏ ଏକଦମ ତଳସ୍ତରରେ ଅଛି, ପାଣିଟା ଉପରୁ ଆସୁଛି, ତଳସ୍ତର ସମସ୍ତଙ୍କୁ ସେ ଟଚ୍ କରିବ, ତୃଣମୂଳ ସ୍ତରକୁ ଯାଇପାରିବ। ସେହି ହିସାବରେ ଆମର କାର୍ଯ୍ୟପନ୍ଥାଟା ହେବା ଦରକାର। ତାହେଲେ ସେଟା ଯେତେବେଳେ ହେବ, ଯେଉଁଟାକି ଏବେ ମୋର ଗାନ୍ଧିଜୀଙ୍କର ଗୋଟେ ଇଏ ମନେ ପଡ଼ୁଛି ଫିଲୋସଫି, ସେ କହୁଥିଲେ ଯେତେବେଳେ ରୁରାଲ ଡେଭଲପମେଣ୍ଟ ଉପରେ ତାଙ୍କୁ ପଚରାଗଲା ଯେ ଆପଣ ରୁରାଲ ଡେଭଲପମେଣ୍ଟ ଉପରେ ଆପଣ ଗାଁ ଗହଳିର ଉନ୍ନତି ଉପରେ କାହିଁକି ଏତେ ପ୍ରାଧାନ୍ୟ ଦେଉଛନ୍ତି, ସେ କହିଲେ ଇଣ୍ଡିଆ ଲିଭ୍ସ ଇନ୍ ଅର୍ ଭିଲେଜେସ୍, ଇଫ୍ ଭିଲେଜେସ୍ ପ୍ରସ୍ପର ଇଣ୍ଡିଆ ୱିଲ୍ ପ୍ରସ୍ପର। ଅନୁରୂପ ଭାବରେ ଆପଣ ଯଦି ତଳସ୍ତରର ତୃଣମୂଳ ସ୍ତରରେ ଯଦି ଗୋଟେ ପିଲାଟେ ଖାଇବାକୁ ପାଉନି, ତାର ପରିବାର ଦୁଃଖରେ ଅଛନ୍ତି, ଆପଣ କେମିତି ଭାବିପାରୁଛନ୍ତି ସେ ଶାସକ ବା ସେ ରାଜା ସେ ଖୁସିରେ ରହିପାରିବ? ଆଜ୍ଞା, ତେଣୁ ଆମର ଟ୍ରାନ୍ସପରେନ୍ସି ସ୍ୱଚ୍ଛତା, ପାଣିଟା ଥୋଇଲେ ଆପଣଙ୍କୁ କହିବା ଦରକାର ନାହିଁ ଏଇଟା ଭଲ ପାଣି, ଆପଣ ଦେଖିକି ନିଜେ ପିଇପାରିବେ। ତେଣୁ ଏଇଟା ହେବାକୁ ହେଲେ ଆମକୁ ବହୁତ ସାରା ପ୍ରଚେଷ୍ଟା କରିବାର ଅଛି, ଯେଉଁଟାକି ତୃଣମୂଳ ସ୍ତରକୁ ଆମର ପ୍ରଥମ ଲକ୍ଷ୍ୟ ରହିବା ଦରକାର। କୋଉଠି ସେଠି ତାଙ୍କର ସମସ୍ୟାଟା କ'ଣ, ସେ ସମସ୍ୟାଟାକୁ ଆମେ କିପରି ଭାବରେ ସମାଧାନ କରିପାରିବା, ତାହେଲେ ଆଉ ଦରକାର ନାହିଁ, ଶାସନ ଅଟୋମେଟିକ ସେ ତା ବାଟକୁ ଧରିନେବ। ସୁଶାସନ, ଆପଣ ହିଷ୍ଟ୍ରିରେ ପଢ଼ିଥିବେ ଚୀନ ପରିବ୍ରାଜକ ଆସିଥିଲେ ଫାୟନ, ସିଏ କହିଲେ ଭାରତ ବର୍ଷକୁ ଏତେ କ'ଣ ପ୍ରଶଂସା କରିଛନ୍ତି, ସୁଶାସନ ବହୁତ ଭଲ, କ'ଣ ଏଇଟା ହେଇପାରେ? ସେ ଯାଇକି ପହଞ୍ଚିଛନ୍ତି, ଦେଖିଛନ୍ତି ଦୁଇ ଭାଇଙ୍କ ଭିତରେ ଯୁକ୍ତି ଚାଲିଛି, ବଡ଼ ଭାଇ କହୁଛି ନା ଏଇଟା ମୋର ନୁହଁ, ଛୋଟ ଭାଇ କହୁଛି ଏଇଟା ବି ମୋର ନୁହଁ, ଲାଷ୍ଟରେ ରାଜାଙ୍କ ପାଖକୁ ଯାଉଛନ୍ତି। କଥା ବୁଝୁ ବୁଝୁ କ'ଣ ନା, ବଡ଼ ଭାଇ ଛୋଟ ଭାଇକୁ ଗୋଟେ ଜମି ବିକିଦେଲା, ଜମି ଯେତେବେଳେ ବିକିଦେଲା ଛୋଟ ଭାଇ ତାର ଜମିଟାକୁ ଯେତେବେଳେ ଚାଷ କରିବାକୁ ଯାଏ ସେ ଗୁଡ଼େ ସୁନା ପାଇଲା, ସେ ଯାଇକି ଭାଇକୁ ଫେରେଇଲା, କହିଲା ଏଇଟା ତମେ ମୋ, ସେ କହିଲା ନାହିଁ ତତେ ମୁଁ ଜମି ବିକିଦେଲା ପରେ ଜମିଟା ତୋର, ତେଣୁ ସେଥିରୁ ଯାହା ବାହାରିଲା, ମାଟି ବାହାରିଲେ ତୋର, ସୁନା ବାହାରିଲେ ତୋର, ମୋର ଆଉ ସେଥିରେ ଅଧିକାର ନାହିଁ। ସେ କହିଲା କେମିତି, ତମେ ମୋତେ ଜମି ବିକିଛ, ମୋତେ ତମେ ସୁନା ବିକିନ, ନା ନାହିଁ ମୋର ସେଟା ଅନ୍ୟାୟ ହେବ, ମୁଁ ନେବିନି। ସେମାନେ ରାଜାଙ୍କ ପାଖକୁ ଯାଉଛନ୍ତି, ସେ କହିଲେ ତାହେଲେ ଏଇ ଦୁଇ ଜଣ ଆମେ ଯେତେବେଳେ କରିପାରୁନୁ ତାହେଲେ ରାଜା ଆପଣ ରଖନ୍ତୁ। ରାଜା କହିଲେ ମୋର କୋଉଠୁ ପ୍ରାପ୍ୟ ଆଇଲା, ମୋର ବି ଏଥିରେ ପ୍ରାପ୍ୟ ନାହିଁ, ଏଇଟା ତମ ଦୁଇ ଭାଇଙ୍କ ଭିତରେ ଜଣେ ଜଣକୁ ବିକିଛି, ତେଣୁ ଯାହାର ମିଳିଛି ସେଇଟା ତାର ଫାଇନ୍। କହିଲେ ଆରେ ଗୋଟେ ସୁନା ରୂପା ପଇସା ଉପରେ ଏମାନଙ୍କର ଲକ୍ଷ୍ୟ ନାହିଁ, ଲୋଭ ନାହିଁ, ମଣିଷ ପଣିଆ ଯେଉଁଟାକି ହ୍ୟୁମାନ ଭାଲ୍ୟୁଜ୍ ତା ଉପରେ ଅଛନ୍ତି, ସେଥିପାଇଁକା ଆମର ଭାରତବର୍ଷ ଏତେ ଆଗରେ। ଆଉ ଗୋଟେ ଆମେ ଜାଣିଛୁ ଯେ ଉତ୍ତରଦାୟିତ୍ୱ ବା ଦାୟିତ୍ୱବୋଧ, ଯୋଉଟାକି ସୁଶାସନର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ସଦୃଶ। ଉତ୍ତରଦାୟିତ୍ୱ ହେଉଛି ଆମେ ଆଗାମୀ ପିଢ଼ି ପାଇଁ କ'ଣ ରଖିଦେଇଗଲୁ। ଯେତେବେଳେ ଆମେ ଛୋଟ ଛୋଟ ପରିବାରରେ ଦେଖିବେ, ଆପଣଙ୍କୁ ବାପା ମା ମାନେ, ଜେଜେବାପା ଜେଜେମା ମାନେ, ଆଇ ଅଜା, ଏମାନେ କ'ଣ କହନ୍ତି,
ତୁ ଯଦି ଭଲରେ ଜିନିଷଟା ନେଇଥିବୁ, ବାପା ମା ସୁକୃତରୁ ପିଲା ହୁଏ ସୁଖୀ, ତେଣୁ ବାପା ମା ଯଦି ସୁକୃତ କରିଥିବେ, ଭଲ ହେଇଥିବେ, ପିଲାଙ୍କ ପାଖକୁ ସେଟା ଯାଏ। ତେଣୁ ଶାସକ ହିସାବରେ ହଉ, ବାପା ମା ହିସାବରେ ହଉ, ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ହଉ, ଯେଉଁ ଯେଉଁ ସ୍ତରରେ ଆମେ ରହିଛୁ, ଆମର ନିଜର ଦାୟିତ୍ୱ କ'ଣ ଏବଂ ଉତ୍ତରଦାୟିତ୍ୱ କ'ଣ, ଆମେ କ'ଣ ଛାଡ଼ି ଦେଇଯିବା ଏବଂ ପିଲାଙ୍କୁ କ'ଣ ଶିଖେଇ ଦେଇଯିବା, ସେଇଟାକୁ ଯଦି ଆମେ ଅନୁଧ୍ୟାନ କରିବା। ଏବଂ ଫେର ମୁଁ ଫେରିଆସିବି ସେଇ ମୋରାଲିଟି ଉପରକୁ, ଯେଉଁ ମୋରାଲ ଭ୍ୟାଲ୍ୟୁଜ୍, ତା ଉପରେ ଆମେ ଯଦି ବେସ୍ କରିବା, ସେଇଟା କୁହାଯାଏ ସୋସିଆଲାଇଜେସନ୍ ପ୍ରୋସେସ୍। ଏବଂ ଏଇ ଯେଉଁ ଉତ୍ତରଦାୟିତ୍ୱ ଭାବଟା ପରିବାରରୁ ଆସିଥାଏ। ଉତ୍ତରଦାୟିତ୍ୱ ଭାବଟା ଖାଲି ଆପଣ ଭାବନ୍ତୁନି ଯେ ଗୋଟେ ଶାସକ ଦେଇଯିବ, ନାଇଁ, ଖାଲି ଶାସକ ଚାହିଁଲେ ହେଇପାରିବ ନାହିଁ ଶାସନ। ଶାସକ ଶାସିତ ଉଭୟ ପରସ୍ପରକୁ ପରିପୂରକ, ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ, ଆପଣ ଏପଟ ଯାହା ହେବେ ସେପଟେ ସିଏ ହେବେ, ସିଏ ଲିଡ୍ କରିବେ, ଶାସିତ ଫଲୋ କରିବ, ଏଇଟା ହଉଛି ତା ଭିତରେ ତାରତମ୍ୟ। ଆପଣଙ୍କର କହିବା କଥା ପରିବାରରୁ ଯଦି ଆମେ ସେ ଯୋଉ ନୈତିକ ବୋଧଟା ତାହେଲେ ସେ ଯେତେବେଳେ ଆଗକୁ ଯାଇକି ଜଣେ ଶାସକ ହବ ବା ଜଣେ ଯଦି ଗଣତନ୍ତ୍ରରେ ଯାହାକୁ ଆମେ କହିପାରିବା ଯେ ନାଗରିକ ଭାବରେ ରହିବ, ପରସ୍ପର ଭିତରେ ସେ ନୈତିକତା ରହିବ ଆଉ ସୁଶାସନର ଯୋଉ ଆମର ରହିଛି ଅଭିପ୍ରାୟ ବା ତାର ଯୋଉ ମୂଳ ଲକ୍ଷ୍ୟ ରହିଛି ତାହା ସତ ହେଇପାରିବ। ତେବେ ସୁଶାସନ ଅଧିକରୁ ଅଧିକ ପ୍ରସାର ହେବାର ଆବଶ୍ୟକତା ରହିଛି, ଏହି ସମ୍ପର୍କରେ ଆପଣ କ'ଣ କହିବେ? ପ୍ରସାର ତ ନିହାତି ଦରକାର, କାହିଁକିନା ଆପଣ ଯେଉଁଟା କହୁଛନ୍ତି ଆମର ଉତ୍ତରଦାୟିତ୍ୱ କ'ଣ, ସେଇଟା ପ୍ରସାର। ଶାସକ ଛାଡ଼ିକି ଯାଉଛି ମାନେ ଆଜି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯାହା କରିକି ଗଲେ ସେଇଟା ମଧ୍ୟ ଗୋଟେ ପ୍ରସାର, କାହିଁକି ନା ସେ ଯାହା କରିଥିଲେ, ମୋର ପୂର୍ବ ମନ୍ତ୍ରୀ ଯାହା କରିଥିଲେ ମୁଁ ସେଇଟାକୁ ବଜାୟ ରଖିବି, ମୁଁ ଭଲ ନ କରିପାରେ ଖରାପ କରିବିନି। ତେଣୁ ଗଣମାଧ୍ୟମ, ସ୍ୱେଚ୍ଛାସେବୀ ସଂଗଠନ, ସନ୍ଥ ସମାଜ, ୱାର୍ଡ଼ ମେମ୍ବର, ସରପଞ୍ଚ, ସାଂସଦ, ମନ୍ତ୍ରୀ, ଜନପ୍ରତିନିଧିଙ୍କ କଲ୍ୟାଣ ଯୋଜନାର ରୂପରେଖଟା କ'ଣ ହେବ, ସର୍ବନିମ୍ନ ସ୍ତରରେ ରହୁଥିବା ଲୋକମାନଙ୍କର ପ୍ରାଥମିକ ଓ ଅନିବାର୍ଯ୍ୟ ଆବଶ୍ୟକତା କ'ଣ, ଏ ଦିଗରେ ଅନ୍ତରାୟ ବା ବାଧାବିଘ୍ନ କ'ଣ ରହିଛି, ଯେଉଁ ଅବଷ୍ଟାକଲ୍ସ ଗୁଡ଼ା, ଏବଂ ଭବିଷ୍ୟତରେ ହେବାର ସମ୍ଭାବନା ଅଛି, ସେହିସବୁ ଜିନିଷକୁ କେମିତି ଆମେ ଆଗକୁ ଯାଇକି ତାକୁ ଆଡ୍ରେସ୍ କରିପାରିବା, ସେଇଟା ସେଇ ଗୁରୁଦାୟିତ୍ୱ ହେଉଛି ପ୍ରଶାସକମାନଙ୍କ ଉପରେ। ତେଣୁ ସେଇଟାକୁ ଯଦି ଆମେ ଠିକ୍ ଭାବରେ ଚିନ୍ତା କରିପାରିବା ସମୟ ଥାଉ ଥାଉ, ତାହେଲେ ଆମର ଆଗକୁ ଆଉ କିଛି ବାଧାବିଘ୍ନ ଆସିବନି, ସମାଜରେ ସୁଶାସନ ପ୍ରତିଷ୍ଠିତ ହେବାରେ କୌଣସି ପ୍ରକାର ପ୍ରତିବନ୍ଧକ ରହିବ ନାହିଁ। ଆଜ୍ଞା, ଆଜି ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ସୁଶାସନ ଦିବସ ଉପରେ ଏଡ଼େ ସୁନ୍ଦର ଆଲୋଚନାଟିରେ ଆମ ସହିତ ଅଂଶଗ୍ରହଣ କଲେ, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର। ନମସ୍କାର। ସୁଶାସନ ଦିବସ ଏହି ଅବସରରେ ଶୁଣୁଥିଲେ ଆମର ଏହି ଆଲୋଚନା। ଆଲୋଚନା କଲେ ଭୂସଂସ୍କାର ଆୟୁକ୍ତ ସଞ୍ଜିତା ଦାସ। ବାସ୍ତବିକ ଭଉଣୀ, ଗୋଟିଏ ଦେଶର ଉନ୍ନତି ସେହି ଦେଶରେ ପ୍ରଚଳିତ ସୁଶାସନ ଉପରେ ନିର୍ଭରଶୀଳ, ଆଉ ଏହି କ୍ଷେତ୍ରରେ ଉଭୟ ସରକାର ଏବଂ ନାଗରିକ ସମସ୍ତଙ୍କର ଦାୟିତ୍ୱ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରଙ୍କ ପ୍ରଚଳିତ ନୀତି ନିୟମ ସେତେବେଳେ ଯାଇ ସଫଳ ହେବ ଯେତେବେଳେ ଦେଶର ପ୍ରତ୍ୟେକ ନାଗରିକ ମା ମାଟି ପାଇଁ ତାଙ୍କର କର୍ତ୍ତବ୍ୟକୁ ସୁଚାରୁ ଭାବରେ ତୁଲାଇବେ। ଏଣୁ ଆସନ୍ତୁ ଆଜି ପରି ଦିନରେ ଆମେ ସଂକଳ୍ପ ନେବା, ମା ମାତୃକାର ଉନ୍ନତି ପାଇଁ ଆମେ ପ୍ରତ୍ୟେକ ବ୍ୟକ୍ତିଗତ ଭାବରେ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ସମର୍ପିତ ଭାବନା ସହ କାମରେ କରି ଦେଖାଇବା, କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି କରିଆସି। ସ୍ୱର୍ଗାଦପି କରିଆସି ଜନନୀ ମା ଧରିତ୍ରୀ, ଦୟାମୟୀ କରୁଣା ତୁ ମା, ତୋର ତୁଳନା ନାହିଁ। ସ୍ୱର୍ଗାଦପି କରିଆସି ଜନନୀ ମା ଧରିତ୍ରୀ, ଜୀବନ ସାରା ଦେଇ ମମତା ପ୍ରତିଦାନେ ଖାଲି ଦୁଃଖ ପାଇଲୁ,
ଲୋତକ ଧାରା ଲୁଚାଇ ପରା ହସି ହସି ମାଗ ସବୁ ସହିଲୁ ମାଗ ନମାମି ସ୍ୱର୍ଗାଦ ବି ଗରିୟସି ଜନନୀ ମା ଧରିତ୍ରୀ ଦିବସ ନିଶି ମୌନେ ବସି ସହିଲୁ ତୁମା ଗୋ ଦୁଃଖ ଯାତନା ନାହିଁ ତ ମନେ ହେଲେ ବିତିଳେ ଅନୁଶୋଚନା ଗୋ ତୁଇ ମା କ୍ଷମା ମା ଗୋ ନମାମି ସ୍ୱର୍ଗାଦ ବି ଗରିୟସି ଜନନୀ ମା ଧରିତ୍ରୀ ଶୁଣୁଥିଲେ ଭଉଣୀ ଧରିତ୍ରୀ କଥାଚିତ୍ରରେ ଶ୍ୟାମଳ ମିତ୍ର ଗାଇଥିବା ଏହି ସୁନ୍ଦର ଗୀତଟି। ତାହେଲେ ଭଉଣୀ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଆମକୁ ଚିଠି ଖଣ୍ଡେ ଲେଖି ମତାମତ ନିହାତି ଜଣାଇବେ ବୋଲି ଅନୁରୋଧ କରୁଛୁ। ଆମର ଠିକଣା ତ ଆପଣମାନଙ୍କୁ ଜଣା, ତଥାପି ଆଉଥରେ କହି ରଖୁଛୁ, ନାରୀମହଲ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ ଆକାଶବାଣୀ କଟକ PIN 753001। ତାହେଲେ ଭଉଣୀ ଆଜି ତ ସମୟ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରୁ ମୁଁ ଆପଣଙ୍କର ଉପସ୍ଥାପିକା ସ୍ୱାଗତିକା ଏଠୁ ବିଦାୟ ନେଇ ରହୁଛି। ନମସ୍କାର।